କାର୍ତ୍ତିକ ପୂର୍ଣ୍ଣିମା ରାସ ପୂର୍ଣ୍ଣିମା ନାମରେ ମଧ୍ୟ ପରିଚିତ। ଏହି ପର୍ବ ଆମ ଓଡ଼ିଶାର ଆଚାର ବିଚାର ଚାଲିଚଳନି ତଥା ଧାର୍ମିକ ଭାବନା ସହିତ ମଧ୍ୟ ଜଡ଼ିତ। ଗୌରବମୟ ଓଡ଼ିଶାର ପ୍ରାଚୀନ ଇତିହାସରେ ଏହି ପର୍ବ ଏହିଭଳି ଭାବରେ ଜଡ଼ିତ ଯେ ଏହି ପର୍ବକୁ ବାଦ ଦେଲେ ଖ୍ରୀଷ୍ଟପୂର୍ବୀୟ କାଳରେ ଓଡ଼ିଶାରେ ନୌବାଣିଜ୍ୟ ସମ୍ପର୍କରେ ଚିନ୍ତା ମଧ୍ୟ କରାଯାଇପାରିବ ନାହିଁ। ବିଶ୍ୱଜନନୀ କରୁଣାମୟୀ ମା' ଦୁର୍ଗାଙ୍କର ଶାରଦୀୟ ବନ୍ଦନା ପରେ ପରେ ଚନ୍ଦ୍ର ଓ ମା' କାଳୀଙ୍କର ଆରାଧନା ଖୁବ୍ ଆଡ଼ମ୍ବର ସହିତ ପାଳନ କରାଯାଇଥିଲା। ଦେବସେନାପତି ଚିରକୁମାର କାର୍ତ୍ତିକେୟଙ୍କର ଏହି ମାସରେ ଖୁବ୍ ଆନନ୍ଦ ଓ ଉତ୍ସାହ ସହ ପାଳନ କରାଯାଇଥିଲା ଓଡ଼ିଶାର ପୁରପୁରୀଠାରେ। ଉତ୍କଳର ବିଲୁପ୍ତ ନୌ ପରମ୍ପରା ସହିତ ଏହାର ସମ୍ପୃତି ବହୁ ଭାବରେ ସ୍ୱୀକୃତି। ଏହି ଡଙ୍ଗା ଭସା ବା କାର୍ତ୍ତିକ ପୂର୍ଣ୍ଣିମାକୁ ବୋଇତ ବନ୍ଦାଣା ନାମ ମଧ୍ୟ କୁହାଯାଇଥାଏ। ଏହା ବୋଇତ ବନ୍ଦାଣା ନାମରେ ମଧ୍ୟ ଅନେକ ଜାଗାରେ ବିଖ୍ୟାତ। ଶୁଭ କାର୍ତ୍ତିକ ପୂର୍ଣ୍ଣିମା।